ହେଇଛି କହ, ଟିକେ ଟିକେ ବୋଧ କର। ଯାହା ହଉ 10-15 ମିନିଟ୍ ବୁଝେଇଲା ପରେ ଟିକେ ବୋଧ ହେଲା। ବୋଧ ହେଇକି କହୁଛି, ଭାଇ ମୁଁ କଣ କହିବି, ଆମେ ଭାସିଗଲୁ, ବୁଡିଗଲୁ। ମାନେ କଣ ହେଇଛି କଥାଟା ତ ସିନା ଖୋଲିକି କହିଲେ ମୁଁ ଜାଣିବି। ଆଉ ତୁ ତ ଖାଲି ଭାସିଗଲୁ ବୁଡିଗଲୁ ଏମିତି କହିଲେ ଆମେ କଣ କେମିତି କଣ ବୁଝିବୁ? ଆଉ ସେଇଠୁ କଣ ହେଲା ନା କହୁଛି, ବୁଢା କାଳେ ବାଢି ଧରିବେ, ଆମେ ଟୋକା କଣ କରିବୁ? ମୁଁ ବୁଢା କାଳେ କିଏ ବାଢି ଧରିଲା, କଣ ହେଲା ଟିକେ କଥା କହ। ନା ପିନୁ ମିଶ୍ର ବାହା ହେଇଗଲା। ଆଉ ମୁଁ କହିଲି କୋଉ ପିନୁ ମିଶ୍ର? ମୁଁ 10-15 ବର୍ଷ ହେଲାଣି ମୁଁ ଛାଡିଲିଣି ଗାଁ, ଆଉ ମୁଁ ଜାଣିପାରୁନି କୋଉ ପିନୁ ମିଶ୍ର। ଆଉ ମୁଁ ଜାଣିଛି ଗୋଟେ ପିନୁ ମିଶ୍ର ବସ, ସିଏ ରାଜନୀତି ଫାଜନୀତି କରେ, ସିଏ ତାର ବଡ ଲେବୁଲର ରାଜନେତା ଜଣେ। ଆଉ ସିଏ ତାର ରାଜନୀତି ଫାଜନୀତି କରେ, ସିଏ ବୁଢା ହେଲାଣି, ତାକୁ 55-60 ବର୍ଷ ହବ। ସିଏ କଣ ବାହା ହେଇଗଲା? ମୁଁ କହୁଛି କଥାଟା ବୁଝିପାରୁନି। ମୁଁ କିଏ ଟୋକା, କାହା ପୁଅ ହେଇଥିବ କଣ, ଟିକେ କହ ମୁଁ ବୁଝିବି। କହୁଛି ଆରେ ସେଇ ବୁଢା ବାହା ହେଇଗଲା, ସିଏ ସେଠି ମହୁଆ ଦିଦି ସେପଟ ସାହିର, ତାକୁ ବାହା ହେଇଗଲା। ଆଉ ଇଏ ବୁଢା ଦଳ ଏମିତି